जय जय महामाया श्रीमंगला चंडी ललाटरे सीतामागो सिंदूर रे मणि चरणे कुंडल मागो नासे गजमोती हस्तरे सवई खड्ग कर्परजे काती रंग पुष्प माळो मागो गळारे शोभित आकाशरे डमरू बजाई प्रमित तोहर सेवारे कांति 64 जोगनी तुही शिवा तुही दुर्गा तुही कात्यायनी आदि शक्ति मागो तुही नाम तो पार्वती अर्धांगे देव माता शिवंकु विभूति दुर्गा रूपे जात मागो होई महामाई कोटि अक्षाग्नि सैन्य हात कलु रक्त बीज महिषाको जमखण्ड मूले एहाकु नासिलु मागो पृथिवीर चले खचर भूचर मागो ईश्वरଙ୍କ नारी स्वर्गको रखिलु देवी हरिनाश करी नवकोटि कात्यायनी तुही कलु जात महिषासुरको मागो करिलु निपात रुद्राणी अटुतु मागो तुही रुद्रमुखी इंद्राणी ब्राह्मणी मागो तुही सर्वसाखी जगत तारिणी मागो नमो नारायणी निर्जन वने तो नाम अत्र सौरुणी गगन मार्गे मागो विलास सोहरी सर्वदेवंकर मात विघ्ननाशकारी तेणु करी तुते मागो सुमरण कली ए विपदु मात रक्षा करिबु गोरी इच्छा सुखे मागो तुही करू जे भ्रमण तेणु इच्छा बसंत तो नाम हेला जान उच्च नीच जाति मागो समान तोहर पशु पक्षी कीट वृक्ष लता मानवर इच्छा सुखे नाना रूपे हेलु अवतार स्वयं दर्शन मिले कड़ी जुगे तोर रक्षा कर मागो तुही घोड़ाई पणत कृपा करी मोदयिनी हेन आदि मात भासी गली दया बही रख मागो तुही मझी समुद्र रे मागो मो भेड़ा बुड़ई जय जय भवानी गो दया कर मोते करई प्रार्थना मुनि तुम पाद गते जय जय भवानी गो आतंक नाशिनी जय जय दुर्गा मागो दुर्गति खंडिनी जय जय भवानी गो सर्वदेव माता महिषासुर कुमारी राखिलु जगत जय जय दुर्गा रूप पंचधातु हर नाना रूपे जुगे जुगे हेउ अवतार तुही पार्वती अवर अटुआदि माता
ଭବାନୀ ରୁଜାଣୀ ଦେବମାନଙ୍କ ଉପରେ ପଞ୍ଚକୋଟି ନାମ ଉତ୍କଳ ଦେଶରେ ଚର ଚଣ୍ଡୀ ନାମ ଜାଣ କୁଶଳ ଦେଶରେ ନାମ ଅଟଇ କୋଶଳା ଆକଟପୁରରେ ତୋର ନାମ ଯେ ମଙ୍ଗଳା ଗଣ୍ଡୁକିରି ଦେଶରେ ତୋ ନାମ ଗଣ୍ଡୁକିରି କଳିଙ୍ଗ ଦେଶରେ ମାଗୋ ତୋ ନାମ ପୁଖରୀ ତାଳ ଚେରରେ ରହିଲୁ ନାମ ତୋ ହିଙ୍ଗୁଳା ଅଖଡ଼ି ମହାଦେଶରେ ଅଟୁ ତୁ ହିଙ୍ଗୁଳା ସମ୍ବଲପୁରରେ ନାମ ତୋର ସମଲେଇ ଯାଜପୁରେ ରହିଲୁ ମା ବିରଜା ପୋଲାଇ ବାଙ୍କିରେ ରହିଲୁ ମାଗୋ ନାମ ତୋ ଚର୍ଚିକା ଗଙ୍ଗାକୁଳେ ନାମ ତୋର ଅଟଇ କାଳିକା ବାଣପୁରେ ରହିଲୁ ମା ନାମ ଭଗବତୀ ଭୁବନେଶ୍ୱରେ ତୋର ଗୌରୀ ନାମ ଖ୍ୟାତି କଟକେ କଟକ ଚଣ୍ଡୀ ଶ୍ରୀକ୍ଷେତ୍ରେ ବିମଳା ଚଙ୍କଡ଼େ ରହିଲୁ ମାଗୋ ଗୋଲାଇ ସାରଳା ବଡ଼ମ୍ବାରେ ଭଟ୍ଟାରିକା ନାମ ଯେ ତୋହରି କୋଣାର୍କେ ହର ଚଣ୍ଡୀ ନାମ ଅଟେ ତୋରେ ସିଂହଳରେ ନାମ ତୋର ଅଟଇ ମୋହିନୀ ମଣି ଧୂପେ ଦୀପେ ନାମ ଅଟଇ ଭବାନୀ ଲଙ୍କେଶ୍ୱରୀ ନାମ ତୋର ଅଟଇ ଲଙ୍କାରେ ମହେଶ୍ୱରୀ ନାମ ତୋର ଅଟେ ଅଯୋଧ୍ୟାରେ ବସନ୍ତ ଉତ୍ସବେ ଇଚ୍ଛା ପଡ଼ିବାରୁ ତୋର କାହିଁ କ୍ରୋଧ କାହିଁ ଶାନ୍ତି ବିଜୟା ସଂସାର ତବ ଶୁଭ ଆଗମନେ ଅଧମା କୁଟୀର ହୃଦୟ ପୂଜିବି ମୁହିଁ କି ଅଛି ମୋହର ତୁମ୍ଭକୁ ଯେ ଭାବେ ତାକୁ ନ ପଡ଼େ ପ୍ରମାଦ ସବୁ ତ୍ୟାଜ କରି ମାଗୋ ସେବେ ତୁମ ପାଦ ତେଣୁ କରି ତୋତେ ମାଗୋ ସୁମରିଲି ମୁହିଁ ଏ ବିପଦୁ ରକ୍ଷା କର ସହା ମୋତେ ହୋଇ ତୁହି ମାତ ହୋଇ ଯେବେ କରିବୁ ଅନାଥ ଶରଣ ରଖିବ କେ ହେବ ଯେ ସମୟ ମାର ବାତାର ତୁହି ବସିଲି ଶରଣ ଅଧମ ରାମଚନ୍ଦ୍ରକୁ କରମା କାରଣ କାକଟପୁରରେ ତୋର ନିଜ ଘର ଷୋଳଶମେ କଲୁ ସ୍ଥାନ ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ ଅନ୍ଧ ପାଏ ଚକ୍ଷୁଦାନ ମାଲୋ ସର୍ବମଙ୍ଗଳା କୁଳେ ଲଗାଅ ପ୍ରାଣୀଙ୍କ ଭେଳା ସଂକଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର ଘୋର ସଂକଟରେ ବିପଦି ପଡ଼ିଛି ମଙ୍ଗଳବାରେ ଉଦ୍ଧାର ନାମ ହିଂସା ମର୍ଦିନୀ ଏଳେ ଦଳ ଧନୁଜ ନାଳ ନାଶିନୀ ଶିରରେ ସୁବର୍ଣ୍ଣ ମୁକୁଟ ଶୋଭିତ ଲଲାଟେ ଚିତା ସିନ୍ଦୁର ରତ୍ନ ଓଢ଼ି ଆଣି କଟିରେ ଖଞ୍ଜିଲେ ପାଦରେ ଶହେ ନୂପୁର ବାଗ ସର୍ବସହଣୀ ମଥାରେ ଶହେ ମଥାମଣି କଳା ମେଘି ଶାଢ଼ୀ ପିନ୍ଧିଥାଅ ବିଡ଼ି ତୋତେ ଦିଶଇ ସୁନ୍ଦର ରଙ୍ଗ ପୁଷ୍ପମାଳ ଗଳାରେ ସମ୍ବିଛି ପୁଣି ଚାପ ସରିମାଳ ଆଗ ହିମ ଦୁଲଣୀ ଲୋକନାଥଙ୍କର ପାଟରାଣୀ ଝଙ୍କଡ଼େ ଶାଳା ବୋଲାଉ ଜନନୀ
ବାଙ୍କି ଗଡ଼େ ଚର୍ଚିକାଇ ବାଣପୁରେ ଭଗବତୀ ତୁ ବୋଲାଉ ଯାଜପୁରେ ବିରଜାଇ ମାଗ ଦୟା ସାଗରୀ ଦୟା ନ କଲେ ଗଲି ମୁଁ ସରି କଟକରେ ସୁପ୍ରତିଷ୍ଠା ରାମଚଣ୍ଡୀ କଟପୁରେ ମଙ୍ଗଳା ସିଦ୍ଧ ରାମଚଣ୍ଡୀ ବୋଲାଉ ଜନନୀ କ୍ଷେତ୍ର ମଧ୍ୟରେ ବିମଳା ମାଗ ସିଂହ ବାହିନୀ ରୂପା ବହିବ ମୋ ଠାରେ ପୁଣି ଗାଳି ମୁଁ ସହଇ କର୍ବନ ସହଇ ଦଣ୍ଡକେ ଚୁନା କରଇ ଯେତେ ହୃଦ ପଦ୍ମରେ ଭାବୁ ଖାଇ ଅଭୟ ବର ଦିଅଇ ତାରେ ସଦୟ ହୋଇ କୃପା ଦୃଷ୍ଟିରେ ମୁଁ ନିରେଖଇ ତୋତେ ଯେଉଁ ଜନ ମନ୍ଦ ବିଚାରିବ ହଂସ ମୁଁ ଛେଦିବି ତାର ତୋଡ଼ାକ ଶୁଣିଲେ କାଳିକା ପେଶିବି ଖଡ୍ଗ ଛେଦିବି ତା ଶିର ଆରେ କହୁଛି ମୁହିଁ ତୋର ବିପତ୍ତି ପଡ଼ିବ ନାହିଁ ଶତ୍ରୁ ଯେତେ ତୋତେ ମନ୍ଦ ବିଚାରିବ ମୋ ନାମ ଧରି ବୁଝିତେ ତୋଡ଼ାକକୁ ମୁଁ ଶ୍ରବଣ ଡେରିଛି ରଖିବି ଯାଇ ତୁରିତେ ଆରେ କହୁଛି ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛି ବୋଇଲେ ରଖିବି ତୋତେ ତୋତେ ଯେତେବେଳେ ବିପତ୍ତି ପଡ଼ିବ ଅଣତ ଦେବି ତୁରିତେ ଆରେ କହୁଛି ତୋତେ ତୁହି ଭାବୁଥିବୁ ତ ମୋତେ ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର ଆଗେ ଆଗୁଆଣୀ ହୋଇଥିବି ମୁହିଁ ତୁହି ଥିବୁ ମୋ ପଛର ଆରେ ଶୁଣରେ ବଳା ଶତ୍ରୁ ମୁଖେ ଲଗାଇବି କଳା ସ୍ୱସ୍ଥାନ ଦେଖିନ ପ୍ରାଚୀନ ଦିତଟେ କହିଁ ତ ଅଟେ ତୁମ୍ଭ ବାସ ଦୀନ ଭକ୍ତ କହେ ମୋ ଦୁଃଖ ନ ଗଲା ମାଙ୍କୁ କରିନ ଆସ ମାଗ ରଖିବ ମୋତେ ତୁମ୍ଭ ପଣତ ତଳେ